କୋହଭରା ଗଭୀରତମ ପ୍ରଦେଶରୁ ପଦେ। ହୃଦୟରେ କୋହ, ଆଖିରୁ ଶୁଖୁନି ଲୁହ, ବୁଝୁନି ଏ ଅବୁଝା ମନ, ମାନୁନି ଏ ଅମାନିଆ ମନ। ତୁମକୁ ନେଇ ଦେଖିଥିଲି କିଛି ସ୍ୱପ୍ନ, କାଗଜ କଲମରେ ହିଁ ରହିଗଲା ମୋ ସ୍ୱପ୍ନ। ମୋ ଗୀତ କରିଛି ସଂଯୋଜନ, ହୋଇଛି ସମ୍ପୂର୍ଣ୍ଣ, ତଥାପି ଲାଗୁଛି କାହିଁ ଅସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ। କରୁଥିଲା ପ୍ରଭୁଙ୍କର ଗୁଣଗାନ, ଏବେ ଆଉ ଶୁଭିବନି ଖ୍ରୀଷ୍ଟୀୟ ଜଗତରେ ହ୍ୟୁମାନ ସାଗରଙ୍କ ସ୍ୱର ଜୀବନ୍ତ। ସେ ଆଉ ନାହାନ୍ତି ସତ, ହେଲେ ତାଙ୍କ ସ୍ୱର ସବୁଦିନ ପାଇଁ ଜୀବନ୍ତ ଜୀବନ୍ତ। ସେ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ରହିଗଲେ ହୋଇ ଜୀବନ୍ତ। ଏହା ଅକାଟ୍ୟ ସତ୍ୟ। ଓଡ଼ିଶା ସଙ୍ଗୀତର ସଙ୍ଗୀତ ସାଗର ଭାଇ ହ୍ୟୁମାନ ସାଗର। ସଙ୍ଗୀତ ସାଗର ତରଙ୍ଗରେ ଖୁସିରେ ନଚାଉଥିଲ, ଆଜି କିଆଁ ଦୁଃଖର ସାଗରରେ ଡୁବାଇ ଦେଲ। ସଙ୍ଗୀତର ଥିଲ ଗୋଟିଏ ହୀରା, ଝୁରୁଛି ଆଜି ସାରା ଓଡ଼ିଶା ପରା। ଆଜି ତମ ଜନ୍ମଦିନ, ଝୁରୁଛି ଆଜି କୋଟି କୋଟି ଜନପ୍ରାଣ।